ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ ସମାପ୍ତ ହୋଇଛି, ଯେଉଁଥିରେ ପ୍ରଥମ ମ୍ୟାଚ୍ରେ ଭାରତ ହାରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ବର୍ଷା ଯୋଗୁଁ ବନ୍ଦ ହୋଇଛି। ଏଥିରୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି ଯେ ଭାରତ ଏ ସିରିଜକୁ ଜିତିପାରିବ ନାହିଁ। ଭାରତ ତୃତୀୟ ମ୍ୟାଚ୍ଟି ସିରିଜକୁ ଡ୍ର କରିବା ପାଇଁ ଖେଳିବ। ଏବେ ଭାରତ ଓ ନ୍ୟୁଜିଲାଣ୍ଡ ଟିମ୍ ଯାଇ ପହଞ୍ଚିଛନ୍ତି ଦକ୍ଷିଣ ନ୍ୟୁଜିଲାଣ୍ଡରେ କ୍ରାଇଷ୍ଟଚର୍ଚ୍ଚରେ। ଏହି ସମ୍ପୂର୍ଣ୍ଣ ସିରିଜଟି ବର୍ଷା ଯୋଗୁଁ ଖେଳ ବନ୍ଦ ହୋଇଛି। ଏବେ କ୍ରିକେଟ ଫ୍ୟାନ୍ସମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ ଯେ କ୍ରାଇଷ୍ଟଚର୍ଚ୍ଚରେ ବର୍ଷା ପାଇଁ କିଛି ନିୟମ ହେବ କି? ବର୍ତ୍ତମାନ କଥା ହେବା ପାଣିପାଗ ବିଷୟରେ। ନ୍ୟୁଜିଲାଣ୍ଡର ପାଣିପାଗ ବିଭାଗ ସୂଚନା ଅନୁଯାୟୀ 70% ବର୍ଷା ହେବାର ସମ୍ଭାବନା ରହିଛି। ତାପମାତ୍ରା କଥା କୁହାଯିବ ତ 10ରୁ 20 ଡିଗ୍ରୀ ତାପମାତ୍ରା ରହିବାର ସମ୍ଭାବନା ରହିଛି, କାରଣ ଦକ୍ଷିଣ ନ୍ୟୁଜିଲାଣ୍ଡରେ ତାପମାତ୍ରା କମ୍ ହୋଇଥାଏ, ସେଥିପାଇଁ ଏପରି ଥଣ୍ଡା ଅନୁଭୂତ ହେବ। ହ୍ୟୁମିଡିଟି 67% ରହିବାର ସୂଚନା ମିଳିଛି ଏବଂ ପବନର ବେଗ ଘଣ୍ଟା ପ୍ରତି 25 କିଲୋମିଟର ରହିବ, ଯାହା ପାଇଁ କି ସୁଇମିଂ ବୋଲର ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ଏବେ କଥା ହେବା ପିଚ୍ ସମ୍ବନ୍ଧରେ। ଯେହେତୁ ପବନର ବେଗ 25 କିଲୋମିଟର ରହିବ, ସେଥିପାଇଁ ପେସ୍ ବୋଲରମାନେ ଅଧିକ ଲାଭବାନ ହେବାର ସମ୍ଭାବନା ରହିଛି। ଏଠାରେ ଅଧିକ ସ୍କୋର ହେବାର ସମ୍ଭାବନା ନାହିଁ। ନ୍ୟୁଜିଲାଣ୍ଡର ପଡ଼ିଆ ଛୋଟ ହେଲେ ମଧ୍ୟ ଏଠାରେ ରନ୍ର ସ୍କୋର ଅଧିକ ହେବ ନାହିଁ, କାରଣ ସୁଇଂ ବୋଲର ଅଧିକ ଫାଇଦା ଉଠାଇବେ, ସେଥିପାଇଁ ଅଧିକ ରନ୍ ହେବାର ସମ୍ଭାବନା ନାହିଁ। ଯଦି ବର୍ଷା ହୁଏ ତେବେ ଭାରତ 0-1ରେ ହାରିବା ସୁନିଶ୍ଚିତ। ସେଥିପାଇଁ ଭାରତୀୟ ପ୍ରଶଂସକମାନେ ଏହା ଚାହିଁବେ ନାହିଁ। ଭାରତୀୟ ପ୍ରଶଂସକମାନେ ଚାହିଁବେ ଯେ ଏହି ମ୍ୟାଚ୍ଟି ହେଉ ଏବଂ ଭାରତ ଜିତୁ ଏବଂ 1-1 ସିରିଜରେ ରୁହନ୍ତୁ ବୋଲି ଚାହିଁବେ। ଆପଣଙ୍କର ମତ କ'ଣ ରହିଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।